ମାନଙ୍କ ପାଖରେ ଗୋଟେ ଆପଣ ଗୋଟେ ବିଶ୍ୱାସ ଭାଜନ କରିବା ପାଇଁ ଅନେକ ସୁନ୍ଦର କଥା ବାର୍ତ୍ତା ମାଧ୍ୟମରେ ଦେଲେ, କଣ କହିବେ? ଦେଖନ୍ତୁ, ୟସୁଆ ବାର ୟୁସୁଫ ଗୋଟେ ଲୋକଙ୍କ ନାଁ, ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଯାହାକୁ ଯୀଶୁ ବୋଲି କହନ୍ତି। ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମ୍ୟାକଡେଲେନା, ହେନେରେ ଇଏ। ଆମର ଧର୍ମରେ ଜାଣିଛନ୍ତି ନା, ମଝିରେ ମଝିରେ ଯେଉଁ ଭଣ୍ଡ ଲୋକ କିଛି ବାହାରନ୍ତି, ଏନ୍ ସେମାନେ ତାଙ୍କର ବି ପ୍ରଚାର ପ୍ରସାର ହୁଏ। ସେମାନେ ବି କହନ୍ତି ତୁଳସୀ ଇଏ କରିବା, ଯେମିତି ଆମର ସାରଥୀ ବାବା। ତ ଖ୍ରୀଷ୍ଟିଆନ ଧର୍ମର ସିଏ ହେଲେ ସାରଥୀ ବାବା। ସେ ଖ୍ରୀଷ୍ଟିଆନ ଧର୍ମର ସେମାନେ କିଛି ଗୋଟେ ଧର୍ମ ନାହିଁ। ସେ ଗୋଟେ ଲୋକ ଯିଏ ଗୋଟେ ହାତ ସଫେଇ ବାଲା ଯାଦୁଗର, ବୁଝିଲେ? ହାତ ସଫେଇ ବାଲା ଯାଦୁଗର, ଯାହାକୁ ପଛରେ କିଛି ଲୋକ ଗୋଟେ ପିଆର। ସେତେବେଳେ ପଢ଼ା ଲେଖା ଏଜୁକେସନ୍ ନଥିଲା, ଗୋଟେ ସେଇ ହିସାବରେ ଯାହା ହେଇଥିଲା ସେଇଟା ଗୋଟେ। ଆଜି ଗୋଟେ ଯେମିତି ଏବେ ସାରଥୀ ବାବାଙ୍କର ବହୁତ ସାରା ଭକ୍ତ ଅଛନ୍ତି, ତ ତାଙ୍କର ବି ଅଛନ୍ତି ଭକ୍ତ, ସେମିତିକା କଥା। ତ ଏଇଗୁଡ଼ା ଲୋକଙ୍କର ଆଖି ଖୋଲିବା ଆମ ଦାୟିତ୍ୱ। ଯଦି ଆପଣ ଖୋଲିବେନି, କିଏ ଖୋଲିବ? ତାଙ୍କ ଧର୍ମରେ ଲୋକ ଦେଖନ୍ତୁ, ଆପଣ ପଦଟେ କ'ଣ କହିଦିଅନ୍ତୁ, 100ଟା ଭିଡ଼ିଓ ପଡ଼ିଯିବ। ଆମ ଲୋକମାନେ ପଚାରିବେ, ଆମ ମାନେ ହିନ୍ଦୁ ଲୋକମାନେ କହିବେ, "ଏ, କାହିଁକି ସିଏ ଏଇଟା କହୁଛନ୍ତି? ତାଙ୍କର ଠିକ୍ ହେଇଥିବେ ବୋଧେ।" ସାରଥୀ ବାବା ଯାହା, ତାଙ୍କ ଧର୍ମରେ ଯୀଶୁଖ୍ରୀଷ୍ଟ ସେଇଆ। ଭଣ୍ଡ ବାବା, ଆମ ଧର୍ମରେ ଯୋଉଟା କୁହାଯାଇଛି ଭଣ୍ଡ ବାବା, ଯେଉଁମାନେ ହାଲକା ଫୁଲକା ହାତ ସଫେଇ କରିକି ଘରବାଡ଼ି ଚଢ଼ାନ୍ତି, ମନ୍ଦିର କରନ୍ତି, ଇଏ ସେଇଭଳିଆ ଲୋକ। ତାଙ୍କ ଧର୍ମରେ ସିଏ ଗୋଟେ ସେଇଭଳିଆ ଲୋକ, ୟସୁଆ ବାର ୟୁସୁଫ ତା ନା। ସିମ୍ପଲି କଥା, ତିନିଟା ଗାର୍ଲଫ୍ରେଣ୍ଡ, ହାତ ସଫେଇ ବାଲା ଯାଦୁଗର ସେ ଗୋଟେ। ତାକୁ ନେଇକି ଏତେ ଇଏ କରିକି ଗୋଟେ ଏଗୁଡ଼ା ସବୁ ବେକାର କଥା, ଏସବୁ ଅଧର୍ମ।